ଆଜ୍ଞା ଆଜି ହେଲେ କେତିକି ଯୁଗ ଗଲାଣି ବୋଲେ ଆଗ କାଳରେ ଥିଲା କେବେ ଥିଲା ଆକା ଲୋକମାନେ ପାଦର ପାଦର ଆକା ଚାଲିକି ଯାଉଥିଲେ ମାତ୍ର ନଈ ପାର ହେଇକି ଯାଉଥିଲେ ଡଙ୍ଗରେ ଯାଉଥିଲେ କେତେ କେତେ ଯାଉଥିଲେ ଯେତିକି ଲାଗୁଛି କି ଦେଶ ଆଗକୁ ଯାଉଛି ଡେଭଲପ୍ କରୁଛି ମୋତେ ଲାଗୁଛି ସେତିକି ପଛ ପଛ ବି ଯାଇପଡ଼ୁଛି ଦେଖିଲେ ସହରରେ ସବୁଯାକ କେତେବେଳେ କେଉଁ ମିନିଷ୍ଟର କି କେଉଁ ଏମ୍ପି କି ଏମ୍ଏଲ୍ଏ କି ଆସିବାର ଥିବେ ମାତ୍ର ପୁରା ସହରଟାକୁ ଏଡ଼େଇକି ସୁନ୍ଦର ଚିକିଚିକିଆ କରିଦେଇଥିବେ ଦରକାର ପଡ଼ିଲେ ସେ ଏବେ ଗୋଟେ ସହରରେ ଗୋଟେ ଗାଡ଼ିଟେ ବୁଲୁଛି ଏମିତି ଚକ୍ର ଚକ୍ର ହେଇକି ଅଛି ପୁରା ସିଏ ଯାଉଥିବ ଓଳେଇ ଓଳେଇ ଯାଉଥିବ ପାଣି ଛିନ୍ ଛିନ୍ ଯାଉଥିବ ଏତିକି ସୁବିଧା ଅଛି ହେଲେ ଆଜିକା ଡେଟ୍ରେ ବି ଏମିତିଆ ଜାଗା ଅଛି ଯେଉଁଠିକି ଏ ଯେଉଁ ଫାଳିଆ ବାଉଁଶ ଯେଉଁଥିରେ ଆମେ ମାଡ଼ ଖାଉ ସେଇଟାକୁ ସେଟିଂ କରିକି ପୋଲ ବନେଇଛନ୍ତି ଆଉ ସେଇଥିରେ ଲୋକମାନେ ଯିବା ଆସିବା କରୁଛନ୍ତି ମାତ୍ର ପୂର୍ବରୁ ବି ସେଇଠି କାଠ ପୋଲ ହିଁ ମାତ୍ର ବନେଇଥିଲେ ହେଲେ ଯେମିତିଆ ଆମର ତ ଓଡ଼ିଶାରେ ଏମିତି ଅଛି ବାତ୍ୟା ହଉ ବନ୍ୟା ହଉ ଏଇଟା ମାତ୍ର ବର୍ଷକୁ ଦୁଇଥର ଆସିବା କଥା ଆକା ଆସିବ ପୁନେଇ ପର୍ବ ଆକା ଘୁଞ୍ଚିଯିବ ବାତ୍ୟା ବନ୍ୟା ଆସିବନି ଏମିତି ହେଇପାରିବନି ମାତ୍ର ଆସିବ ବୋଲେ ଆସିବ ବୁଝିପାରୁଛନ୍ତି ସେମିତିଆ ଗୋଟେ କେଉଁ ବନ୍ୟା ହେଲା ଆକା ସେଇଟା ଭସ ନେଇ ଚାଲିଗଲା ତାପରେ ହେଲେ ଗାଁ ଲୋକ ଆକା ବିଶିକି ମାତ୍ର ସେଇ ରାସ୍ତାରେ ସେଇ ଯେଉଁ ମାଡ଼ ଖାଉ ଯେଉଁ ବତାରେ ସେ ବତା ତକ ଏମିତି ଏମିତି ରଖିକି ଗୋଟେ ପୁଲଟେ ବନେଇଛନ୍ତି ଭାବନ୍ତୁ ସେଇଠି ତ ଗାଡ଼ି କେବେ ଆକା ଯାଇପାରୁନଥିବ ଦୁଇ ଚକିଆ କଥା କହୁଛି ବା ଚାରିଚକିଆ ଆଡ଼େ ଯାଆନ୍ତୁନି ଚାରିଚକିଆ ତ ସେଇଠି ପୁରା ସ୍ୱପ୍ନ ବୁଝିପାରୁଛନ୍ତି ଚାରିଚକିଆ ତ ସ୍ୱପ୍ନ ଦୁଇ ଚକିଆ ଆଉ ଦୁଇ ଚକିଆ ତ ଆଜ୍ଞା ପାଶ୍ୱରୀ ଯାଆନ୍ତୁ ଏଇ ଯେଉଁ କୁନି ପିଲା ଗୁଡ଼ା ସେପଟେ ଯିବା ଆସିବା କରୁଛନ୍ତି କି ବୁଢ଼ାବୁଢ଼ୀ ଯିବା ଆସିବା କରୁଛନ୍ତି ଭାବନ୍ତୁ ଏଇ ଯେଉଁ ଚାରିଖଣ୍ଡ ବାଉଁଶରେ ସେଠି ଏମିତି ନଟକା ହେଇଛି ଯଦି ସେ ପାଣି ଖାଇକି ସେ ବାଉଁଶଟା ଖରାପ ହେଇଯାଇଥିବ ପୋଲଟା ଭୁଷୁଡ଼ି ପଡ଼ିଲା ତାପରେ ତ ଭାବନ୍ତୁ ପୁରା ସତ୍ୟାନାଶ ଆପଣ ଭାବୁଥିବେ ଏତେ କଥା କହିଲା ପରେ ମୁଁ ଏତେ ଚିନ୍ତା କରିଛି ବୋଇଲେ କିଛି ତ ଗୋଟେ ହେଇଥିବ ହଁ ଫାର୍ଷ୍ଟ ସେ ପୋଲଟାକୁ ଆକା ଦେଖନ୍ତୁ ଦେଖନ୍ତୁ କୁନି ପିଲା କେମିତି ଚାଲି ଚାଲି ଯାଉଛି ଆଜି ଯଦି ସେ ପୋଲର ଭାଙ୍ଗିଗଲା କ'ଣ ହେଇଗଲା ତାହେଲେ ପାଠ ପଢ଼ିକି କ'ଣ କରିବ ବୁଦ୍ଧେ ଆଜ୍ଞା ବଞ୍ଚିଥିଲେ ସିନା ପାଠ ପଢ଼ିକି ଦେଶ ପାଇଁ କ'ଣ କରିବ ମୂଳରୁ ଯଦି ଓମ୍ ନମଃ ଶିବାୟ ସୁହା ହେଇଯିବ ତାହେଲେ କ'ଣ କରିବ ହଁ ଆଉ ଏମାନଙ୍କର ଅଭିଭାବକ କେମିତି କେଉଁ ଭରସାରେ ଏଇ ରାସ୍ତାରେ ଯିବା ପାଇଁ ଏକା ଛାଡ଼େ ତାଙ୍କର ପିଲାମାନେ ଆର ଗାଁକୁ ଯାଇକି ମାତ୍ର ସେଇଠି ପାଠ ପଢ଼ିବେ ହେଇପାରିବନି ଆଉ ବୁଢ଼ା ବୁଢ଼ୀ ଲୋକମାନେ ଯିବେ ତ ନିଶ୍ଚିନ୍ତ ହେଲେ ମୋତେ ଲାଗୁଛି ତାଙ୍କ ଗାଁରେ ସବୁ ଅମର ଲଡ଼ୁ ଖାଇଛନ୍ତି ତାଙ୍କ ଗାଁରେ କେବେ ନିଆଁ ଲାଗୁନଥିବ ତାଙ୍କ ଗାଁରେ କେବେ ରୋଗବାଧି ହେଉନଥିବ ତାଙ୍କ ଗାଁରେ କେବେ ପାଲିକି ଆକା ଉଠୁନଥିବ ପକ୍କା ପଳାଉଥିବେ ସବୁ ସେଇ ଅବସ୍ଥା ସରକାର ଭାବିଦେଇଛନ୍ତି ବୋଧେ ଆଉ ନାଇଁ ନହେଲେ ତ ଟିକେ ହେଲେ ଭାବିଥାନ୍ତେ ନା ସେଠିକି ଆମ୍ବୁଲାନ୍ସ କେମିତି ଯିବ ବର ଗାଡ଼ି କେମିତି ଯିବ ଆଉ ସେଇଟା କ'ଣ କହୁଛନ୍ତି ଦମକଳ କେମିତି ଯିବ ନାଇଁ ବା ସେଠି କ'ଣ ଲୋକମାନେ ରହୁଛନ୍ତି ସରକାରଙ୍କର ଗଣନାରେ ବୋଧେ ସେଠି ଲୋକମାନେ ରହୁନାହାନ୍ତି ଇଚ୍ଛା ପ୍ରତିଶ୍ରୁତି ଦେଇକି ଏ ଲୋକମାନଙ୍କୁ ଏମିତି ଠକିଛନ୍ତି ସେ ମଉସା କ'ଣ କହୁଛନ୍ତି ଶୁଣୁ ଛେଳି ଗୁରୁ ସମସ୍ତେ ଉପାସରେ ରହୁଛନ୍ତି ମାଆ ଡେଲିଭରି ମାଆମାନଙ୍କୁ ବି ଏଠି ଅସୁବିଧା ହେଉଛି ଆମକୁ ବୋହିକରି ନେଲା ବେଳକୁ ବହୁତ ମାନେ ଆମକୁ ଜଞ୍ଜାଳ ହେଇଯାଉଛି ତେଣୁକରି ଆମେ ତ ଯେତିକି କହିବା କଥା ସାର୍ମାନଙ୍କୁ ବି ଆମେ ଶୁଣେଇଥିଲୁ ସେ କାନ ନାକ ଝାଳିଲେନି ଇଲେକ୍ସନ୍ ଆସିଗଲା ପରେ ସମସ୍ତେ ଆସିବେ ଦେଇକରି କହିବେ ଏଇଟା ଆମେ କରିଦେବା ଏମିତି କରିଦେବା ସେମିତି କରିଦେବା ଦେଖିଲା ବେଳକୁ ଆମର ଯେମିତିକୁ ସେମିତି ସେଇ ବାଉଁଶ ପୁଲଟା ଆଜି ପର୍ଯ୍ୟନ୍ତ ଆମେ ଚାଲି ରହିଛୁ ଆଜ୍ଞା ଏଇ ଯେଉଁ ପୁଲଟା ହେଇଛି ମାତ୍ର ସେଇଟା କେଉଁଠି ଅଛି ଜାଣିଛନ୍ତି ସେଇଟା ହେଉଛି ମୟୂରଭଞ୍ଜର ଖୁଣ୍ଟା ବ୍ଲକ ହଁ ଆଉ ସେ ଗାଁର ନାଁ ହେଉଛି ଉପରବାଙ୍ଗରା ବୋଇଲେ ସେଇଠି ସେ ଲୋକମାନେ କି ଅସୁବିଧା ହେଉଛନ୍ତି ସେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ କାଠ ପୁଲ କରିଥିଲେ ଥରେ ଭାସେଇ ନେଇଗଲା ନଦୀ ନଈର ପାଣି ଆସିଲା ବେଳକୁ ଭାସେଇ ନେଇଗଲା ଆଉ ତାପରେ ଏଇଟା ଛୁଟିଆ ପୁଲ କରିଛନ୍ତି ଆଉ ଯେତେବେଳେ ପାଣି ଆସେ ଆମ ପେସେଣ୍ଟକୁ ଯେତେବେଳେ ଜ୍ୱର ମାନେ ହୁଏ ସେତେବେଳେ ଆମେ ନେଇପାରେନି ଖଟରେ ନେଇକରି କେରସଲ ଛକରୁ ମାନେ ସେଠିକୁ ଗାଡ଼ି ଆସେ ସେଇଠୁ ନେଇକରି ଆମର ପେସେଣ୍ଟକୁ ନେଇକରି ବାରିପଦା ଯାଆନ୍ତି ସୁବିଧା ସୁବିଧାକୁ ଜଣା ହେଇଛି ସେମାନେ କହିଛନ୍ତି ହଁ କରିଦେବା ଯେନେ କିଛି ବୁଝୁନାହାନ୍ତି ହଁ ନାନୀ ବୁଝିପାରୁଥିବା ସତେ କେଡ଼େ ଅସୁବିଧା ହେଉଥିବ ସେଇଠି ଏତେ ପ୍ରମିସ୍ କରିକି ଯାଉଛନ୍ତି ଆଉ ଯେତେବେଳେ ପୁଲ କରିବାର ସମୟ ହେଲା ତୁଚ୍ଛା ମିଛ କଥା ଗୁଡ଼ା କାଢ଼ୁଛନ୍ତି ହଁ ମାତ୍ର ଏବେ ବତାରେ ହେଇଛି ଆଉ ରେ ତମେ ଆଉ କ'ଣ କରିବ ଆମ୍ବୁଲାନ୍ସ ତ ଆସିପାରିବନି ଆଉ ସେ ଖଟିଆରେ ବୋହି ବୋହି ନେବ ଆଉ କ'ଣ
ବାପେ ଭାଇ ଆଉ ଯଦି କିଏ ଗୋଟେ ମଝିରେ ଗୋଟେ କିଣ କିଣ ଗୋଟେ କରିଦେଉଛନ୍ତି, କିଏ ଗୋଟେ ଟଲିରେ ନେଇଯାଉଛନ୍ତି, କିଏ କାନ୍ଦୁରୁ ବୋହିକି ନେଇଯାଉଛନ୍ତି, ତାପରେ ତା ଉପରେ ପୁରା ଗର୍ଜିଯିବେ ତମେ ପ୍ରହସନ କରୁଛ। ଭାଇ ଥରେ ନିଜେ ଯାଅ ତାଙ୍କ ଗାଁରେ ରୁହ, ତାପରେ ଜାଣିବ ରାସ୍ତାଘାଟ ନଥିଲେ କି ଅସୁବିଧା ହୁଏ, ତାପରେ ପୁରା ମନ୍ତବ୍ୟ ଝାଡ଼ିଦେବ, ତାହେଲେ ମାତ୍ର ମାନି। ବୁଝିଲ ନା? ହଉ ଆଜ୍ଞା।